Is this entertaining? ଆଜ୍ଞା ମଉସା ଆଇଛନ୍ତି ଯାତ୍ରା ଦେଖିବାକୁ, ଏକ ଲୟରେ ଅନେଇଛନ୍ତି, ଆଖି ବିଞ୍ଚା ପକଉ ନାହାନ୍ତି। ଆପଣ ଭାବି କାହାକୁ ଦେଖୁଛନ୍ତି? ଏସ୍, ମଉସାଙ୍କର ମନେ ପଡ଼ିଯାଇଛି ଯେଉଁ ବୟସରେ ମୁଁ ଆଜି ଯାତ୍ରା ଦେଖିବାକୁ ଆଇଛି, ସେ ବୟସରେ ଘରେ ବସି ହରିନାମ ସଂକୀର୍ତ୍ତନ କରିଥିଲେ ବହୁତ ଭଲ ହେଇଥାନ୍ତା, ଏ ଜୀବନଟି ମୁଖ୍ୟ ପାଇଯାଇଥାନ୍ତା। ବୈକୁଣ୍ଠପୁରରେ ଏକ ରୋଡ୍ ପାଖ ଦେଖିକି ଗୋଟେ ଭଲ ପ୍ଲଟ୍ଟେ ମୁଁ ପାଇଥାନ୍ତି, କିନ୍ତୁ ମୁଁ ଏ ଯାତ୍ରାକୁ ଆସି ଦେଖୁଛି କ'ଣ? ବୁଢ଼ାବା, ଲୋ ଦେଖୁଛୁ କ'ଣ? ହେ, ଆଖି ବିଞ୍ଚା ପକଉ ନାହୁଁ, ହେ ଗୋଟେ ଝପକ ବି ମାରୁନୁ, କ'ଣ ହାଲ? ପୁରା ମୁଣ୍ଡ ଖରାପ, ଗୋଟେ ଲୟରେ ଅନେଇଛୁ, କ'ଣ ଏମିତି ଦେଖୁଛି କିଲୋ ବୁଢ଼ାବା? ପୁରା ଉତ୍ସୁକତାର ସହିତ ଆମେ ସମସ୍ତେ ଅନେଇକି ରହିଛୁ, ଟିକେ ପଦ ଅଧେ କହୁନୁ, ପଚାରିଲା ବେଳକୁ ଶୁଣୁନୁ, କ'ଣ ହାଲ? ଦେଖିଲେଣି? ମୁଁ ଭାବୁଥିଲି ମଉସା ଭୁଲରେ ଯାତ୍ରାକୁ ପଳେଇ ଯାଇଛନ୍ତି, ସିଏ ଭାବୁଛନ୍ତି ମୁଁ ଘରେ ରହିକି ଯଦି ହରିନାମ ସଂକୀର୍ତ୍ତନ ଟିକେ କରିଥାନ୍ତି, ବୈକୁଣ୍ଠପୁରରେ ମୁଁ ସ୍ଥାନ ପାଇଥାନ୍ତି, ଆହା କାହିଁକି ମୁଁ ଏ ଯାତ୍ରାକୁ ଆଇଲି। କିନ୍ତୁ ଆମ ଭାବନାଟା ଭୁଲ, ଆମ ଚିନ୍ତାଧାରା ଭୁଲ, ଆମ କଲମ କାଗଜ ଭୁଲ, ଆମ ଅଟକଳ ଭୁଲ, ଆମ ଚକକଳ ଭୁଲ, ଆଉ ଆମକୁ ଭୁଲ ପ୍ରମାଣିତ କରିକି ମଉସା ଅଜା ବୁଢ଼ାବା କ'ଣ ଡାକି ତମକୁ, କୋଉ ଲୟରେ ଅନେଇଛ, କାହାକୁ ଅନେଇଛ, କ'ଣ ଦେଖୁଛ ବିଦ୍ୟାରାଣ? ଏ ବୟସରେ ତମେ ଏମିତି ହବ ବୋଲି ଆମେ କେମିତି ଭାବିବୁ? ଆମେ ଭାବି ପାରୁନୁ ପରା। ଆ ତମରି କହିଲା ଛଟା ବେଳ ଥିଲା, କାଳ ଥିଲା, କଖାରୁ ଭଳିଆ ଫଳ ଥିଲା, ବେଳ ଗଲା, କାଳ ଗଲା, ଫଳ ଶୁଖିକି ସଳିତା ହେଲା, ତଥାପି ତମର ମନ ଛାଡ଼ୁନି ବିଦ୍ୟାରାଣେ। ପୁରା ଛିଣ୍ଡା ବହି ଛିଞ୍ଛ ତର ସରୁ ସରୁ ବେଲପତର ଉଡେଇ ଦଉଛ ତମେ। ସେଠି ତ ଅପଲୋକ ନୟନରେ ଅନେଇଥିଲେ, ଏଠି ବୁଢ଼ାବାକୁ ଦେଖନ୍ତୁ, ମାମୁନି ଥେଇ ଥେଇ ହେଲା ପରେ ବୁଢ଼ାବା ଆଉ ସମ୍ଭାଳି ପାଇଲେନି, ବୁଢ଼ାବା ବି ଥେଇ ଥେଇ ହେଇଗଲେ। ଦେଖନ୍ତୁ ପୁରା ସେ ଯାତ୍ରା ଗ୍ରିଲ ଫ୍ରିଲ ଧରିକି ଖଣ୍ଡେ ହେଟି ଭଲ ରକମ ପତୁଳି ପକାଇ ସାରିଲେଣି ହେଲା। ବୁଢ଼ାବା ଥେଇ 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 ଆଉ ଅଲଗା ପ୍ରକାର ହଉଛନ୍ତି ବର୍ତ୍ତମାନ ସମୟରେ ବୁଢ଼ା, ୟାଙ୍କୁ ସମ୍ଭାଳି ହବନି। ଜଣେ କହିଛି ପରା ଲଙ୍କା ଶୁଖିନେ ବି ତାର ରାଗ କମେନି, ପ୍ରକୃତରେ ରାଗ କମୁ ନାହିଁ, ଆଉ ବୁଢ଼ା ମାଙ୍କଡ଼ ଗଛ ଚଢ଼ା ବି ଛାଡ଼ୁ ନାହିଁ, ଗଛ କ'ଣ ଉପାଡ଼ିକି ନେଇଯିବେ? ଦେଖନ୍ତୁ ଇଏ ବୁଢ଼ାବା କ'ଣ ହଉଛି ଆଜ୍ଞା। ସେପଟେ ଦେଖିଲେ ବୁଢ଼ାବା ମାନେ ଷ୍ଟେଜ୍ ବାହାରେ ଜଣେ ଅନେଇଥିଲେ, ଜଣେ ଷ୍ଟେଜ୍ ପାଖରେ ନାଚୁଥିଲେ, ଏଠି ଜଣେ ବୁଢ଼ାବା, ସିଏ ଆଉ ସମ୍ଭାଳି ପାଇଲେନି, ସିଏ ସିଧା ଷ୍ଟେଜ୍ ଉପରକୁ ଚଢ଼ିଗଲେ, ମାମୁନି ଥେଇ ଥେଇ ସାଙ୍ଗର ସିଏ ବି ଥେଇ ଥେଇ ହେବେ। ଦେଖନ୍ତୁ ଇଏ ଦୃଶ୍ୟ, ବିଦ୍ୟାରାଣୀ ବୁଢ଼ାଙ୍କର ପ୍ରେମ କାହାଣୀ, ଓ ପୁରା ଏକଦମ ଛିଣ୍ଡା ବହି ଛିଞ୍ଛତର। ଆଉ ତା ଛଡ଼ା ଆଜିକାଲିର ସୁନ୍ଦରୀ ତରୁଣୀମାନେ ବୁଢ଼ାମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ସିଏ ବି ଭଲ ସିଗ୍ନାଲ ଦେଉଛନ୍ତି, ଯେତେବେଳେ ନେଟୱାର୍କ ଫୁଲ୍ ରହୁଛି ବୁଢ଼ାମାନଙ୍କର ମୋବାଇଲ କାହିଁକି ରିଚାର୍ଜ ନ ହେବ, ଆରାମସେ ହେବ। ତେଣୁ ଏମାନେ ନାଚିବାକୁ କିଛି ଅସୁବିଧା ୟାଙ୍କର ନାହିଁ, ତେଣୁ ଇଏ ବି ନଚେଇବାକୁ କିଛି ଅସୁବିଧା ନାହିଁ। ଆ ଏ ସୁହାଗ, ସେ ସୁହାଗ, ଆଉ ସୁହାଗ କିଏ ଛାଞ୍ଚୁଣି ଉଠା ଗୁଡ଼ କାଢ଼ିଛି ଯାତ୍ରା ଦେଖେଇନି, କଥା କୋଉ ମାର୍ଗରେ ଗଲା, ଆମ୍ବ ଗଛକୁ ଚଡ଼କ ମାଇଲା, ଲେମ୍ବୁ ଗଛ ପୁଡ଼ି ମଲା ଲ ହେଇଲ। ଇଏ ବୁଢ଼ାମାନଙ୍କ ପାଇଁ ଆଉ ଗୋଟେ ପଦ ଆଉଛି, ମୋ ରସିକ ଯାଉଛି ବନ୍ଧରେ, ମଲ୍ଲି ଫୁଲଟିଏ କାନରେ ଘୁଷିଛି, ରହି ହଉ ନାହିଁ ବା ଗନ୍ଧରେ।